ଲୋକମାନେ ଜାଣିବେ। ପୂର୍ବରୁ ମାରି ଦେଇଥାନ୍ତି ଟିକେ ରଙ୍ଗ ପଡୁନି। ହଁ ଥାଉ ହଁ ଇଏଟା ଗୁଳା ହଳଦିଆ ଗୁଳା ସେ ଭିତରଟା କରିଦବା। ଆଉ ଗୋଟେ ମାରିବାର ଅଛି କଣଟା ଦେଖିଲ? ସବୁଆଡେ ଲାଗିଛି ନା ରଙ୍ଗ? ଏଇଟା ଟିକିଂ ପେପର ଉଦା ହେଇଯିବ ଶୁଖିଥିଲେ ଭଲ ହେଇଯିବ। ତାପରେ ଆମେ ଷ୍ଟାର୍ଟ ପଟର ଉପରେ ନା ଭିଡ଼ିଓ କାମ କରଦମ। କଣ ହଞ୍ଜା ବୁଲୁ ତଳେ ମାରା ଯିବ ପରା ଧଳା ପେପର ମାରିକି ଜେଲର ଅଛି ଯେ ମାରିବା ଜେଲର ଆଉ ତଳେ ମାରିଦେବା ଭଲ ଦେଖାଯିବ ଭଲ ଦେଖାଯିବ। ହଁ ହଁ ଛାଡ଼ ଛାଡ଼ ମାମୁଁ ଆଉ